ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇକି ଆସନ୍ତାକାଲି ସୁଦ୍ଧା ଏହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଆଉ ସେହି ସମୟରେ ସାଉଥ୍ ଚାଇନା ସି'ରୁ ବା ଦକ୍ଷିଣ ଚୀନ ସାଗରରୁ ଆସିଥିବା ଟାଇଫୁନ୍ ବା ବାତ୍ୟା ଲାୟନ୍ ରକ୍ର ଅବଶିଷ୍ଟାଂଶ ମଧ୍ୟ ଆସିକି ମିଶିବ, ଯାହାର ପ୍ରତିଫଳନରେ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। 13 ରାତି 14 ତାରିଖ ପାଖରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ବର୍ଷା ଲୋ ଟୁ ମଡରେଟ୍ ଟ୍ରେଣ୍ଡ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 2 ଦିନ ଭଳିଆ ଲାଗିକି ରହିବ। ପରେ ପରେ 15 ତାରିଖ 16 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ବୃଦ୍ଧି ପାଇବ, ପାଖାପାଖି 19ରୁ 20 ତାରିଖ ପର୍ଯ୍ୟନ୍ତ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସବୁଠୁ ବଡ଼ କଥା କି ବାତ୍ୟାକୁ ନେଇକି ବା ସାଇକ୍ଲୋନ୍ ଜବାଦକୁ ନେଇକି କ'ଣ ଲାଟେଷ୍ଟ ଅପଡ଼େଟ୍ ଅଛି ଆଉ ହେବ କି ନାହିଁ ଦେଖନ୍ତୁ। ଏଇ ଯେଉଁ ରେମିନେଟ୍ ଆସିକି ମିଶିବ, ଏହାର ପ୍ରତିଫଳନରେ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୃଷ୍ଟି ହେବ ଆଉ ଅଧିକ ଘନୀଭୂତ ହେବ। ପଛକୁ 15 ତାରିଖ ବେଳକୁ ଆଉ ଏକ ଟାଇଫୁନ୍ ବା ସାଇକ୍ଲୋନ୍ ବା ବାତ୍ୟାର ରେମିନେଟ୍ ଆସୁଛି, ଯାହାର ନାଁ ରହିଛି କୁମ୍ପାସୁ। ସେ ଯେତେବେଳେ ଆସିକି ମିଶିବ 16 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ କରାଇବ। କାରଣ କ'ଣ ନା, ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେ ଆସିକି ମିଶିବ, ଯାହାର ପ୍ରଭାବରେ ଇମ୍ପାକ୍ଟ ଅଧିକ ରହିବ କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ। ନର୍ଥ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ବାତ୍ୟାର ଆଶଙ୍କା ବର୍ତ୍ତମାନ କମିଯାଇଛି, ଏଇଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଟାଇଫୋନ୍ ଗୁଡ଼ିକ ଆସୁଛନ୍ତି, ଗୋଟେ ଟାଇଫୋନ୍ ଆଉ ଗୋଟେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦେଉନାହିଁ। ଏଇଥିପାଇଁ ଏହାର ମଏଶ୍ଚର ସିଏ ନେଇ ନେଉଛି, ତାମାନେ ଏହାର ଜଳୀୟ ବାଷ୍ପ ସିଏ ନେଇ ନେଉଛି। ଯେମିତିକି ଲାଇନ୍ ରକ୍ ଆସିଲା, ଲାଇନ୍ ରକ୍ ଅଧିକ ଘନୀଭୂତ ହେବା ପୂର୍ବରୁ ପଛକୁ କୁମ୍ପାସ ଆସୁଛି, କୁମ୍ପାସ ମଧ୍ୟ ଏହାର ମଏଶ୍ଚର ନେଇଯିବ, ଯାହାଫଳରେ ସେ ଅଧିକ ଇଣ୍ଟେନ୍ସିଫାଇ ହୋଇକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ପରେ ପରେ ଏହାର ଅବଶିଷ୍ଟାଂଶ ମଧ୍ୟ ଆସିବ, କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଆସିକି ମିଶିବ, ଯାହାକି ଲ୍ୟାଣ୍ଡ ଠାରୁ କମ୍ ଦୂର, ଆଉ ଅତି ଶୀଘ୍ର ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିଯିବ ଆଉ ଅତି ଶୀଘ୍ର ଏହା ମର୍ଜ କରିଯିବ କାହା ସହିତ ନା ଏଇ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଯାହାର ଫଳସ୍ୱରୂପ 15 ତାରିଖ 16 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି କୌଣସି ଏକ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିଯିବ, ଯାହାର ପ୍ରଭାବରେ ବର୍ଷା 13-14 ପାଖରୁ ଆରମ୍ଭ ହେବ। ପ୍ରଥମେ ବର୍ଷା ଭଲ ବର୍ଷା ହେବ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ପରେ ପରେ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ଭଲ ବର୍ଷା ହେବ। 16-17 ପାଖରୁ ନେଇକି 19-20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ଟୁ ଭେରି ହେଭି ରେନ୍ଫଲ୍, ଆଇସୋଲେଟେଡ୍ ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଟିକେ ଅଧିକ ରହିବ, କିନ୍ତୁ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଆଉ ନାହିଁ। କାରଣ ଆମେ ଅଲରେଡ଼ି ଆଉ କମ୍ ଲିଡ୍ ଟାଇମ୍ରେ ଅଛନ୍ତି, ତା'ମାନେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନର ପ୍ରୋଜେକ୍ସନ୍ ଅନୁସାରେ, ଫୋରକାଷ୍ଟ ଅନୁସାରେ ଏତେ ଆଉ ଘନୀଭୂତ ହେବ ନାହିଁ। ଯଦି ଘନୀଭୂତ ହୋଇକି ବାତ୍ୟା ସୃଷ୍ଟି ହୋଇଥାନ୍ତା ତାହେଲେ ବହୁତ ଆଗରୁ ଜଣାପଡ଼ିଥାନ୍ତା, କିନ୍ତୁ ଯେହେତୁ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ ଲଘୁଚାପ, ସେମିତି ବାତ୍ୟାର ଆଉ ସମ୍ଭାବନା ନାହିଁ। IMD ପ୍ରଥମେ ମନା କରିଦେଲା, ତା ପଛକୁ ପଛ ଯେଉଁମାନେ ବି ସବୁ ଭାଗ ମାରୁଥିଲେ 8 ଦିନ ଆଗରୁ କହୁଥିଲେ ବାତ୍ୟା ହେବ, ବଡ଼ ବାତ୍ୟା ହେବ, ଭୟଙ୍କର ବାତ୍ୟା ହେବ, ଏଠି ସେଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ 2-4ଟା ଜାଗା କହିଥିଲେ, ସେମିତି କିଛି ହେବାର ନାହିଁ। ଚିନ୍ତାମୁକ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟାର କୌଣସି ବି ଆଶଙ୍କା ନାହିଁ। କିନ୍ତୁ ଲଘୁଚାପଟି ସୃଷ୍ଟି ହେଲା ପରେ, ୱେଲମାର୍କ ଲୋରେ ପରିଣତ ହେଲା ପରେ ଆଉ କ'ଣ ତାର ଇଣ୍ଟେନ୍ସିଟି ରହୁଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଫେସବୁକ୍ରେ ନିହାତି ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।